ଓଡ଼ିଶାର ଉତ୍ତର ସୀମାନ୍ତରେ ଥିବା ଏହି ଭୂମି, ଯେଉଁଠି ଆକାଶ ଏପର୍ଯ୍ୟନ୍ତ ସ୍ୱପ୍ନ ମାତ୍ର, କିନ୍ତୁ ଏବେ ସେହି ସ୍ୱପ୍ନ ଉଡ଼ିବାକୁ ଚାହୁଁଛି। ଆଜି ଆମେ କଥା ହେବା ରାଇରଙ୍ଗପୁର ବିମାନ ବନ୍ଦର, ଏହାର ନବୀନ ଖବର, କାହିଁକି ଏହା ଉତ୍ତର ଓଡ଼ିଶା ପାଇଁ ଗେମ୍ ଚେଞ୍ଜର ଏବଂ ଲୋକଙ୍କ ପ୍ରଶ୍ନ, ବିମାନ ବନ୍ଦର କେବେ? ରାଇରଙ୍ଗପୁର ମୟୂରଭଞ୍ଜ ଜିଲ୍ଲାର ଉତ୍ତର ଦ୍ୱାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସହିତ ସୀମା ସଂଲଗ୍ନ ଏକ ବ୍ୟବସାୟିକ, ଶିକ୍ଷାତ୍ମକ ଓ ସେନା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏଠାରେ ବଡ଼ ରେଳ ଜଙ୍କସନ, ସେନାର ଉପସ୍ଥିତି, ଖଣିଜ ସମ୍ପଦ ଏବଂ ଲକ୍ଷାଧିକ ଜନସଂଖ୍ୟା, କିନ୍ତୁ ନାହିଁ ଏକ ନିକଟସ୍ଥ ବିମାନବନ୍ଦର। ସମ୍ପ୍ରତି ରାଜ୍ୟ ସରକାର ଓ ଏଏଆଇ, ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ମଧ୍ୟରେ ଆଲୋଚନା। ଏବେର ମୁଖ୍ୟ ଖବର, ରାଇରଙ୍ଗପୁରରେ ଏୟାରଷ୍ଟ୍ରିପ୍, ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ସର୍ଭେ, ଜମି ଚିହ୍ନଟ ପ୍ରକ୍ରିୟା ଉଡ଼ାନ ଯୋଜନା ଅଧୀନରେ ସମ୍ଭାବନା, କିନ୍ତୁ ନିର୍ଦ୍ଦିଷ୍ଟ ତାରିଖ ନାହିଁ, ବଜେଟ୍ ସ୍ପଷ୍ଟ ନୁହେଁ। ବ୍ୟବସାୟ ଦୃଷ୍ଟିରୁ ଦେଖିଲେ ମୟୂରଭଞ୍ଜର ମାଇନିଂ, କାଠ, ଧାନ, ଜଙ୍ଗଲ ଉତ୍ପାଦ। ଶିକ୍ଷା ଦୃଷ୍ଟିରୁ ଦେଖିଲେ ବାହାର ରାଜ୍ୟରେ ପଢୁଥିବା ଛାତ୍ରଛାତ୍ରୀ, ତ୍ୱରିତ ଯାତ୍ରା ସୁବିଧା। ଆପତ୍କାଳୀନ ସେବା ଦୃଷ୍ଟିରୁ ଦେଖିଲେ ମେଡିକାଲ ଏମର୍ଜେନ୍ସି, ଏୟାର ଆମ୍ବୁଲାନ୍ସ। ରଣନୈତିକ ଗୁରୁତ୍ୱ ପାଇଁ ସେନା ଆବଶ୍ୟକତା, ସୀମାନ୍ତ ସୁରକ୍ଷା। ବିମାନ ବନ୍ଦର ହେଲେ ରାଇରଙ୍ଗପୁର ସହର ନୁହେଁ, ସମଗ୍ର ମୟୂରଭଞ୍ଜ ଉଠିବ। ବର୍ଷରୁ ବର୍ଷ ଆମେ ଅପେକ୍ଷା କରୁଛୁ, କିନ୍ତୁ ଏବେ କାମ ଆରମ୍ଭ ହେଉ। ନିର୍ବାଚନ ସମୟରେ ମାତ୍ର ଘୋଷଣା ନୁହେଁ, ଭୂମିରେ କାମ ଦରକାର। ପ୍ରତ୍ୟେକ ନିର୍ବାଚନରେ ପ୍ରତିଶ୍ରୁତି, ପୋଷ୍ଟର, ଭାଷଣ, କିନ୍ତୁ ଘୋଷଣା ହେଲେ ବିମାନ ବନ୍ଦର ହୁଏ ନା? ଏହି ପ୍ରଶ୍ନ ଆଜି ଲୋକଙ୍କ ମନରେ। ଯଦି ବିମାନ ବନ୍ଦର ହେଲା, ନୂଆ ଚାକିରି, ନୂଆ ସହରୀକରଣ, ନୂଆ ପରିଚୟ। ନାହିଁ ହେଲେ ପୁଣି ଅପେକ୍ଷା, ପୁଣି ଅବହେଳା। ରାଇରଙ୍ଗପୁର କେବଳ ଗୋଟିଏ ସହର ନୁହେଁ, ଏହା ଉତ୍ତର ଓଡ଼ିଶାର ଆକାଶକୁ ଛୁଆଇବା ଆଶା। ଆପଣଙ୍କ ମତ କ'ଣ? ରାଇରଙ୍ଗପୁରରେ ବିମାନ ବନ୍ଦର ଦରକାର କି? କମେଣ୍ଟ କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡିଓ ସେୟାର କରନ୍ତୁ, ଏହି ଆବାଜ ଆକାଶ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ।